घर कथा पाशोल प्राण सहिल प्राण सहिल श्रीक्षेत्रे अटकी गली आलो से कथा पर शुणी भोकर मो पेट जलिलानी कौन दीटा बाढ़ी देलु खाई सारा पर जाई अन्य कथा कौन खाइब कहून पखाल सांग को शाग भजा बेचाए दबु आ कौन अरे की साग खाइब कह की साग खाइब ना गलब रहे संगे संगे भाजी देबी भजा खाइब की खरड़ा खाइब भजा खाइब की खरड़ा खाइब कहि देले चुली लगाइबी मोर सबना घर जमा करिबी नहीं उजुरई मोर सबना खरा सांग संगे झुंपुरी मिसाई सोरिष तेले भाजिबु पखाल सांग को बढ़िया लागिबो पखाल सांग को बढ़िया लागिबो गोटा पियाज पकेई थिबुल मोर नवनागरी थरे खाइले होई बिजुरी मोर नवनागरी उड़ा खड़ा गछ पतर
କଥା ଜଣା ପଡ଼ିଲା ଲୋ ଦେଖାଉ କେତେ ଚାତର ଜାଣିଲି ତୋ ହାତେ ଖଡ଼ା ଆସିଯିବନି ଜାଣିଲି ତୋ ହାତେ ଖଡ଼ା ଆସିଯିବନି ହେଉ ଖାଲି ଫର ଫର ଲୋ ତୁଟା ବଡ଼ ମିଶେଇ ଗୁଣ କହିଲେ ସରିବ ନାହିଁ ଲୋ ତୁଟା ବଡ଼ ମିଶେଇ ମୋ ଗୁଣଟା ଖରାପ ଆଉ ତମ ଗୁଣଟା ଭାରି ଭଲ। ଆଲୋ ଖୁଣ୍ଟ ଦୋଷ ତମ ବଂଶ ଗୁଣ ଯାହା ତୋ ଗୁଣ ବି ସେଇଆ ତୁ କଣ ସ୍ୱର୍ଗରୁ ଖସି ପଡିଛୁ କି ହେଇଟି ଯାହା କହ ପଛେ ମୋ ବଂଶ ନା ଜମା ଘରଣୀ ନାସା ଭର ପିଲା ତ କହିଲେ ବାଧା ଲାଗି ଯାଉଛି ରହେ ତୁମ ଜମିଦାର ପଣିଆ ମୁଁ ଜାଣିଛି ଚାଉଳ କିଣା ନା ପାଦୁଛି ପିଣା ପୁଅର ଚାକର ଦେଖ। ଆଲୋ ଗୋଜି ମୁନି ତୁ ଲଣା ଖାଇ ଜାଣିବୁ କାହିଁ ସୁଆଦ ଯାହା କହିଲେ ତୁ ଗାଲୁ ମାରୁଅଛୁ ଯାହା କହିଲେ ତୁ ଗାଲୁ ମାରୁଅଛୁ ତୋ ବୋପା ବଂଶ ଗୁଣ ତୋ ବୋପା ବଂଶ ଗୁଣ ତୋ ବୋପା ବଂଶ ଗୁଣ ତୋ ବୋପା ବଂଶ ଗୁଣ ପୁରୁଷ ପଣିଆ କେତେ ତୁ ଦେଖାଉ ଜାଣିଛି ଆସିବା କାଣୁ ସାଇତି ରଖିଛି ତୋ ପାଇଁ ଔଷଧ ସାଇତି ରଖିଛି ତୋ ପାଇଁ ଔଷଧ ନଡ଼ିଆ ଖଡ଼ିକା ଝାଡୁ ନଡ଼ିଆ ଖଡ଼ିକା ଝାଡୁ ନଡ଼ିଆ ଖଡ଼ିକା ଝାଡୁ ନଡ଼ିଆ ଖଡ଼ିକା ଝାଡୁ କଣ କହିଲୁ ନାଇଁ ନାଇଁ କଣ କହିଲୁ ତୁ ମତେ ଖଡ଼ିକା ଝାଡ଼ ବାଡ଼େଇବୁ ନାଇଁ ମୋ ଫୁଲ ତୋରଣ ଦେଇ ପୂଜା କରିବି। କଳି ହୁଡ଼ି ଭେଡ଼ି ମିଛେ କରୁ ରଡ଼ି ମାଗି ଖିଆ ଘର ଝିଅ ଯେଉଁ ଦିନ ଠାରୁ ମୋ ହାତ ଧରିଲୁ ଯେଉଁ ଦିନ ଠାରୁ ମୋ ହାତ ଧରିଲୁ ହାତରେ ଖାଇଲୁ ଘିଅ ଭାତରେ ଖାଇଲୁ ଘିଅ ଭାତରେ ଖାଇଲୁ ଘିଅ ତୁଇଟା ମୂର୍ଖ ବୁଦ୍ଧି ସୁଧି ନାହିଁ ନିପଟ ବଣ ମଣିଷ ଦି ଅକ୍ଷର ସିନା ପଢିଥିଲେ ପାଠ ଦି ଅକ୍ଷର ସିନା ପଢିଥିଲେ ପାଠ ଜାଣନ୍ତୁ ମାନ ମହତ ଜାଣନ୍ତୁ ମାନ ମହତ ଜାଣନ୍ତୁ ମାନ ମହତ ଜାଣନ୍ତୁ ମାନ ମହତ ମୁଁ ପଞ୍ଚମ ଯାଏ ପଢିଛି ମ ଅଧିକ ପାଠ ପଢିବାକୁ ବାପା ମା ମନା କଲେ ବୋଲି ନା। ପଞ୍ଚମ ପାଠ ପଢି ତୁ ପୁରାପୁରି ରସ ବାହାର କରିଦେଇଛୁ ଆରେ ରଇ ଜଳା ହେଲୁ କି ପାଗଳା କେତେ ସହିବି ମୁଁ ଗାଳି ମଦୁଆ ଭାଡୁଆ ମାଡୁଆ ତୁଇଟା ମଦୁଆ ଭାଡୁଆ ମାଡୁଆ ତୁଇଟା ଅକାରଣେ କରୁ କଳି ଅକାରଣେ କରୁ କଳି ଅକାରଣେ କରୁ କଳି ଅକାରଣେ କରୁ କଳି ଆଲୋ ତୁ କାହିଁକି ରୁଷୁଛୁ ମତେ ଗାଳି କରୁଛ କେତେ ଭାଷାରେ କହୁଛ ମୁଁ ରୁଷିବିନି। ଦୀପଦ ଏଣୁ ତେଣୁ କହିଦେଲି ବୋଲି ତୁ ସ୍ତ୍ରୀ ହୋଇ ମତେ କଣ ଛାଡ଼ିଲୁ କି ମୋ ବଂଶ ଗୁଣ ଖୋଳିଲୁ ମୁଁ ତ ପାଠ ସାଠ ପଢିନି ମୂର୍ଖ ଲୋକ ବୋଲି କହିଦେଲି। କାଲି ବହିପତ୍ର କିଣି ଆଣିବି ତୋତେ ପାଠ ପଢାଇ ଦେବି ସତ କହୁଛ ମତେ ପାଠ ପଢାଇ ଦେବ। ତୋ ମୁଣ୍ଡ ଛୁଉଁଛି ସତ କହୁଥିଲ ତୁ ଆଉ ଜମା ରୁଷେ ନା ନ ଭୁଲି ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାରି ସ୍ୱାମୀ ସ୍ତ୍ରୀ କଳି ଅଙ୍ଗ ମଳି ପରି ସ୍ୱାମୀ ସ୍ତ୍ରୀ କଳି ଅଙ୍ଗ ମଳି ପରି ଦୋଷ ନ ଧର ସୁନ୍ଦରୀ ଦୋଷ ନ ଧର ସୁନ୍ଦରୀ ଦୋଷ ନ ଧର ସୁନ୍ଦରୀ ଦୋଷ ନ ଧର ସୁନ୍ଦରୀ କଣ ଖାଲି କଳି ଲାଗିଥିବ ନା କିଛି ଖାଇବାକୁ ଦେବୁ ପଖାଳ ଶାଗ ନହେଲା ନାହିଁ କାଲି ବଉଳ ଅମାସା ଯାଇଥିଲା ପିଠା ଦିଟା ଆଣୁନୁ ଖାଇଦେବା ଆହେ ତମେ ତ ଘରେ ନଥିଲ କାହା ପାଇଁ ପିଠା କରିଥାନ୍ତି ଏବେ କହୁନ କି ପିଠା ଖାଇବ ସାଙ୍ଗେ ସାଙ୍ଗେ କରିଦେବି। ମୁଗ ମଣ୍ଡା ତୁ କରିବୁ ଗୁଣ୍ଡ କରିବୁ ମରିଚ ଦେବୁ ନଡ଼ିଆ ଅଦା ଜୁଆଣି ପକେଇବୁ ପାଗ ଜାଣି କରିବୁ ପିଠା ଚମ୍ପା ମାଳ ଲୋ ଚମ୍ପା ମାଳ ଲୋ ଚମ୍ପା ମାଳ ତାକୁ ଖାଇଲେ ବହି ଗଲାଳ ଲୋ
ଝୁରୁଥିବ ଝୁରୁଥିବ ହେ ଝୁରୁଥିବ ସାରା ଜୀବନ ଭୁଲି ନ ଯିବ ହେ ଝୁରୁଥିବ অলক্ষণী দেলু শাড়ি উচ্চক পারি তু মুখি দাঙ্কুরি ধরি লাগে নতু ভাগ ହେଇଛି মুহন্ত সন্ত খাইবা পাই করু ছইল করু ছই করু ছইল করু ছই দুঃখ ভোগে তোতে কাহা বইল করু ছই আলো তো পিঠা করিয়া কথা জনা পড়িগলা এতে টঙ্কা খরচ করি বাণ ফুটেই বাজা বজেই ভোজি ভাত କରି তো হাত ধরিଥିଲି যে তু অলানিটা কোଉଠିକି ଯୋଗ୍ୟ ହେଲୁନି ଏତେ ବାହାଦୁର ଦେଖିବ ନା ମ ମୁଁ ଜାଣିଥିଲେ ତୁମ ପରି ଅଯୋଗ୍ୟ ସ୍ୱାମୀର ହାତ ଧରି ନଥାନ୍ତି କଣ କହିଲୁ ମୁଁ ଅଯୋଗ୍ୟ ବାହାଘର କଥା ଟିକେ ମନ ପକେଇଲୁ ମଣ୍ଡାବର ଗଛ ଛାଇଲ ନା ଗରି ମଣ୍ଡାବର ଗଛ ଛାଇ ନା ଗରିଲ ମଣ୍ଡାବର ଗଛ ଛାଇ ହାତ ଧରି ତୋର ସର୍ବସ୍ୱ ସରିଲା ହାତ ଧରି ତୋର ସର୍ବସ୍ୱ ସରିଲା ଧାନ ଅମାର ସାରିଲୁ ତୁହି ଭୋଜା ଖାଇ ଓଲେଇ ବାର ବୋଲି ତୁ ଚପର ଖାଇଲ ଭଜା ଖାଇ ଓଲେଇ ବାଉଁଶ ଗଛର ଧାନ ଛଇରାର ବାଉଁଶ ଗଛର ଧାନ ଛଇରାର ବାଉଁଶ ଗଛର ଧାନ ଦେଖାଉଛୁ କେତେ ତୁ ବଡ଼ ପଣ ଦେଖାଉଛୁ କେତେ ତୁ ବଡ଼ ପଣ ତୋର ବାପା ନେଇଥିଲା ଧନ ଲୋଦେଲି 5,000 ଏଇ କଲା ତୋର ବାହାଘର ଲୋଦେଲି 5,000 ଆଲୋ ଯାହା ତ ହବାର ହେଲାଣି ଆଉ କାନ୍ଦ ନା ତୋର କଣ କଣ ଦରକାର କହିଲୁ ତୋ କଥା ଆଗେ ବୁଝିବା ଏ ସତରେ ମୋ କଥା ବୁଝିବ ତୋ କଥା ବୁଝିବୁନି ତ ଆଉ କାହା କଥା ବୁଝିବି ତମେ ଚାରିଆଡେ ବୁଲୁଛ କେତେ କେତେ ନୂଆ ଜାଗା ଦେଖୁଛ ମତେ ଟିକେ ବୁଲେଇ ନେଲେ ହୁଅନ୍ତାନି ଆଲୋ ତୋ ଭଳିଆ ଗାଉଲି ମାଇପିଟାକୁ କୁଆଡେ ବୁଲେଇ ନେବି ତୁ ଟିକେ ଫେସନ ବାଲି ହୁଅ ହେଲେ ସିନା ଯାଇ ସହର ବଜାର ବୁଲେଇ ନେବି ଆହାରେ ମର୍ଦ ଯୋଉ
ସବୁ ଫେସନ ଜିନିଷ ଘରେ ଗଦେଇଛୁ ଛାଡ। ସେଥିରେ ପୁଣି କହୁଛ କଣ ନା ମୁଁ ଫେସନ ଜାଣିନି। ଜାଣିଛୁ ତେବେ କହିଲୁ ତୋର କଣ କଣ ଦରକାର ମୁଁ ସାଙ୍ଗେ ସାଙ୍ଗେ ଯାଇ କିଣି ଆଣିବି। କାଲି ଯାଇଥିଲି ପଡ଼ିଶା ଘର ଦେଖିଲି ନାଲି ଶାଢ଼ୀ। ଶାଢ଼ୀରେ ଜରି କୁହ ପଡ଼ିଛି ଯାଇଛି ଦେହେ ଜଡ଼ି। ବହୁତ ଦିଶୁଥିଲା କି ସୁନ୍ଦର ଝଲସି ଗଲା ଆଖି ମୋର। ବହୁତ ଦିଶୁଥିଲା କି ସୁନ୍ଦର ଝଲସି ଗଲା ଆଖି ମୋର। ଦେଖି ମୋର ମନ ଲାଖି ଗଲା ରେ। ଆଣି ଦବ ନା? ମୋ ଗୋପାଳ ମୋତେ ସାଇଲା ଏ ମୋ ଘର ବାଲି ମୋତେ ସାଇଲା ଏ ମୋ ଘର ବାଲି। ବରାଦ କରେ ମୋ ପାତାରେ ମୁଁ ଦେଖି ନଥିଲି ମୁଁ ଯାହା ଶୁଣି ନଥିଲି ମୋତେ ସାଇଲା ଏ ମୋ ଘର ବାଲି ମୋତେ ସାଇଲା ଏ ମୋ ଘର ବାଲି। ସେମିତି କଥା କହ ନା। ଏଇନେ ବଜାରକୁ ଯାଇ ତୋ ବରାଦର ଜିନିଷ ସବୁ କିଣି ଆଣିବି। ତୋତେ ସଜେଇ କାଲି ସକାଳେ ବୁଲେଇ ନେବି। ଦେଖିବି କେମିତି ବାହାରେ ଚଳୁଛୁ। ସତରେ ମତେ ଭୁଲେଇ ନେବ? ସତରେ ନୁହଁ କଣ ମିଛରେ? ଆଲୋ କୋଉଠି ଯିବା କୁହ? ଅଲ ଇଣ୍ଡିଆ ପରମିଟି ମୋର। ଯୁଆଡେ କହିବୁ ସିଆଡେ ନେଇଯିବି। ସତରେ ତମ କେତେ ଭଲ। କଟକକୁ ଯିବା ବଜାର ବୁଲିବା ଚଣ୍ଡୀ ମନ୍ଦିରକୁ ଯାଇବାକୁ ଦେଖିବା। ବାଲିଯାତ୍ରା ଚାଲିଅଛି ଦୋଳିରେ ବସିବା। ଟୁକା ପୁରୀ ଖାଇବାକୁ ମନ ଅଛି ବଳି ଟୁକା ପୁରୀ। କଟକ ସହର ଲୋ ବଳି କନ୍ଦି ରାସ୍ତା ଚାଲି ଅକାରଣେ ପାଦ ହେବ ବ୍ୟଥା। ଗହଳିରେ ଭିଡ଼ ଠେଲି ପାରି ଦୁନି ବୁଲିଲ ମଫସଲି ରଙ୍ଗ ଦେଖି କରି ବେଟା ବୁଲିଲ ମଫସଲି। ଶ୍ରୀକ୍ଷେତ୍ରକୁ ଯିବା ସମୁଦ୍ର ବୁଲିବା ଜଗା ବଳିଆ ସୁଭଦ୍ରା ଦର୍ଶନ କରିବା। ଆନନ୍ଦ ବଜାରେ ଯାଇ ଅଭଡ଼ା ଖାଇବା। ଜୀବଧନ ପତି ପତ୍ନୀ ଦୁହେଁ ହେବା ଧନ ଜୀବଧନ। ବାରଆଡ଼େ ବୁଲିଲ କିଛି ଲାଭ ନାହିଁ। ନୀଳାଚଳ ଗଲେ ସବୁ ପାପ ଯାଏ ଧୋଇ। ବସିଛନ୍ତି ଚକା ଡୋଳା ଭଗତକୁ ଚାହିଁଲ ସୁକୁ